ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଶକୁନ୍ତଳା ଦୁଷ୍ମନ୍ତ ପୌରାଣିକ ପ୍ରସିଦ୍ଧ ପ୍ରେମ କାହାଣୀ, ଯାହା ସମସ୍ତଙ୍କର ମନରେ ଆଲୋଡ଼ନ ସୃଷ୍ଟି କରିଥାଏ। ନାଟ୍ୟକାର କାଳିଦାସଙ୍କର ପ୍ରଧାନ ନାୟକ ଓ ନାୟିକା ଥିଲେ ଦୁଷ୍ମନ୍ତ ଓ ଶକୁନ୍ତଳା। ଆଜି ଆମେ ଜାଣିବା ଶକୁନ୍ତଳାଙ୍କର ବାଲ୍ୟ ଜୀବନ, ସେ ବାଲ୍ୟ ଜୀବନ କିପରି କଟାଇଥିଲେ, ତାଙ୍କର ଲାଳନ ପାଳନ ଭାର କିଏ ନେଇଥିଲା, ସେ କାହିଁକି ପ୍ରକୃତିକୁ ବେଶୀ ଭଲ ପାଉଥିଲେ, କିପରି ରାଜା ଦୁଷ୍ମନ୍ତଙ୍କ ସହ ତାଙ୍କର ମିଳନ ହେଲା, ଗନ୍ଧର୍ବ ବିବାହ ହେଲା, ଶେଷରେ ଦୁଃଖଦ ଭରା ବିଚ୍ଛେଦ ବି ଘଟିଥିଲା। ଏହି ସବୁର ପୁଙ୍ଖାନୁପୁଙ୍ଖ ଭାବେ ଆମେ ଏହି ଭିଡ଼ିଓରୁ ଜାଣିବା। ଯେଉଁ ଶକୁନ୍ତଳା ଦୁଷ୍ମନ୍ତଙ୍କର ପ୍ରେମ କାହାଣୀକୁ ନେଇ ବିଗତ ଦିନରେ ନାଟ୍ୟକାର କାଳିଦାସଙ୍କର ନାଟକ ଜରିଆରେ ଲୋକଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଥିଲା, ଆଜି ସେଇ ବିଷୟରେ ଆମେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଦେଖିବା ଦୁଷ୍ମନ୍ତ ଶକୁନ୍ତଳାଙ୍କର ପ୍ରେମ କାହାଣୀ। ଶକୁନ୍ତଳା ଓ ଦୁଷ୍ମନ୍ତ ବିଖ୍ୟାତ ଲେଖକ କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳାର ପ୍ରଧାନ ନାୟିକା ଓ ନାୟକ। ନାଟକର ପ୍ରେମ କାହାଣୀ ନାଟ୍ୟ ଜଗତର ଏକ ଶ୍ରେଷ୍ଠ ନାଟକ। ଶକୁନ୍ତଳାଙ୍କର ଜନ୍ମ ଇତିହାସ ଏକ ଅଭୁଲା ସ୍ମୃତି। ଋଷି ବିଶ୍ୱାମିତ୍ର ଓ ଅପ୍ସରା ମେନକାଙ୍କ ଔରସରୁ ଶକୁନ୍ତଳାଙ୍କର ଜନ୍ମ। ଜନ୍ମ ହେବା ପରେ ମେନକା ଶିଶୁକନ୍ୟାକୁ କର୍ଣ୍ଣମୁନିଙ୍କ ଆଶ୍ରମରେ ଛାଡ଼ି ଚାଲିଗଲେ। କର୍ଣ୍ଣମୁନି ଶିଶୁକନ୍ୟାକୁ ନିଜର କନ୍ୟା ରୂପେ ଲାଳନ ପାଳନ କରିଥିଲେ। ନାମ ଦେଲେ ଶକୁନ୍ତଳା। ଶକୁନ୍ତଳା ବାଲ୍ୟ ଜୀବନରୁ ପ୍ରକୃତିକି ଭଲ ପାଉଥିଲେ। ସେ ପ୍ରକୃତି କୋଳରେ ବସି ଆନନ୍ଦ ଉପଭୋଗ କରୁଥିଲେ। ଶକୁନ୍ତଳା ଅପରୂପା ସୁନ୍ଦରୀ ଥିଲେ। ତାଙ୍କର ରୂପ ଲାବଣ୍ୟ ସମସ୍ତଙ୍କୁ ବିମୋହିତ କରୁଥିଲା। ଥରେ ହସ୍ତିନାର ରାଜା ଦୁଷ୍ମନ୍ତ ମୃଗୟା ଶିକାର କରିବା ପାଇଁ ଆସିଥିଲେ। ଶେଷରେ ସେ କର୍ଣ୍ଣମୁନିଙ୍କ ଆଶ୍ରମରେ ପହଞ୍ଚିଥିଲେ। ସେଠାରେ ସେ ଶକୁନ୍ତଳାକୁ ଦେଖିଥିଲେ। ତାଙ୍କର ରୂପ, ସେବା ଓ ସ୍ୱଭାବରେ ସନ୍ତୁଷ୍ଟ ହୋଇ ତାଙ୍କୁ ଗନ୍ଧର୍ବ ବିବାହ କରିଥିଲେ। ଦୁଷ୍ମନ୍ତ ଶକୁନ୍ତଳାଙ୍କୁ ଏକ ମୁଦ୍ରିକା ଦେଇ ହସ୍ତିନାପୁର ଚାଲି ଯାଇଥିଲେ। ରାଜା ଦୁଷ୍ମନ୍ତ ଦୁର୍ବାସା ମୁନିଙ୍କ ଅଭିଶାପରୁ ଶକୁନ୍ତଳାକୁ ଭୁଲିଗଲେ। ଆଶ୍ରମରେ ଶକୁନ୍ତଳାଙ୍କ ଜୀବନ ବିଷାଦ ଭରା ଥିଲା। ସେ ଶେଷରେ ଶିଶୁପୁତ୍ରକୁ ଧରି ହସ୍ତିନାପୁର ଯାଇଥିଲେ। ବାଟରେ ନଦୀ ପାର ହେବା ସମୟରେ ହାତରୁ ମୁଦ୍ରିକାଟି ଖସିଗଲା ଓ ଏହାକୁ ଏକ ମାଛ ଗିଳିଦେଲା। ହସ୍ତିନାପୁର ଗଲା ପରେ ରାଜା ଦୁଷ୍ମନ୍ତ ଶକୁନ୍ତଳାକୁ ଚିହ୍ନି ପାରିନଥିଲେ। ଏହି ସମୟରେ ଏକ ଧୀବର ମୁଦ୍ରିକାଟି ନେଇ ରାଜାଙ୍କ ପାଖକୁ ଆସିଥିଲା। ଯେତେବେଳେ ଦୁଷ୍ମନ୍ତ ମୁଦ୍ରିକାଟି ଦେଖିଲେ, ସେତେବେଳେ ସେ ଶକୁନ୍ତଳାଙ୍କୁ ଚିହ୍ନି ପାରିଲେ। ବିଚ୍ଛେଦର ଅନ୍ତ ଘଟିଲା, ପୁନର୍ମିଳନ ହେଲା। ପୁଅ ଭରତଙ୍କୁ ସଙ୍ଗରେ ନେଇ ସୁଚାରୁ ରୂପେ ରାଜ୍ୟ ଶାସନ କଲେ। ଆଜି ଆମ ଦେଶର ନାମ ଭାରତ ଭରତଙ୍କ ନାମ ଅନୁସାରେ ହୋଇଛି। ଭରତ ଜଣେ ସୁଶାସକ ଥିଲେ। ସେ ଦୀର୍ଘ ବର୍ଷ ଧରି ରାଜ୍ୟ ଶାସନ କରିଥିଲେ।